ଆଜି ଆମେ ବିନା ପିଆଜ ରସୁଣରେ ଗୋଟେ କପ୍ ଅଟାରୁ ବନେଇବା ସ୍ପେଶାଲ ଜଳଖିଆ। ନମସ୍କାର, ମୁଁ ରିଙ୍କି, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡାଇଟ୍ ରେସିପିକୁ। ଗୋଟେ ବଡ଼ ଜାଗାରେ ନେଇଯିବା ଗୋଟେ କପ୍ ର ଅଟା। ନେକ୍ସଟ ଦେଇଦେବା ହାଫ୍ କପ୍ ର ସୁଜି। ଧ୍ୟାନ ଦିଅନ୍ତୁ, ସୁଜି ଏଠି ପତଳା ହିଁ ନେବେ। ଆମ ପାଖରେ ଯୋଉ ସୁଜି ଅଛି ସେଟା ଟିକେ ମୋଟା ଅଛି। ଯଦି ଆପଣ ମୋଟା ସୁଜି ୟୁଜ୍ କରୁଛନ୍ତି ତାହେଲେ ଏ ରେସିପିରେ ଆମର ସେ ଜଳଖିଆଟି ଭାଙ୍ଗିଯିବ, ଭଲ ଲାଗିବନି। ଟିକେ ମୋଟା ଭେରାଇଟିର ସୁଜି ଯଦି ଥିବ ଆପଣ ଗ୍ରାଇଣ୍ଡର ଜାର୍ ଭିତରେ ସେ ସୁଜିକୁ ନେଇକି ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିଦେବେ। ତାର ଗ୍ରାଇଣ୍ଡର ଜାର୍ କଭର ଖୋଲିକି ଦେଖେଇ ଦଉଛି। ଦେଖନ୍ତୁ, ଆଗ ଅପେକ୍ଷା ସୁଜିଟି କାଫି ପତଳା ହେଇଯାଇଛି। ବାସ୍ ଏଇ ଟାଇପ୍ର ସୁଜି ହିଁ ଆମ ଦରକାର। ବର୍ତ୍ତମାନ ଏଇ ଜାଗା ଭିତରେ ଅଟା ନେଇଯାଇଥିଲେ, ଏବେ ନେଇଯିବା ହାଫ୍ କପ୍ ର ପତଳା ସୁଜି। ନେକ୍ସଟ ଦେଇଦେବା ଯେତିକି ସୁଜି ସେତିକି ଦେଇଦେବା ଦହି, ମାନେ ହାଫ୍ କପ୍ ର ଦେଲେ ସୁଜି, ହାଫ୍ କପ୍ ର ଦେଇଦେବା ଦହି। ତାପରେ ଆଡ୍ କରିଦେବା ହାଫ୍ ଚାମଚ ର ଜିରା। ନେକ୍ସଟ ଦେଇଦେବା ଅଳ୍ପ କିଛି ଜୁଆଣୀ ବା 1/4 ଟିସ୍ପୁନ୍ ର ଜୁଆଣୀ। ଜିରା ଓ ଜୁଆଣୀ ଦେଲେ ଆମର ଫ୍ଲେଭର ତ ଭଲ ହବ ହିଁ, ତା ସହିତ ଆମର ହଜମ ବି ବଢିଆ ସେ ହେଇଯିବ। ଏବେ ଦେଇଦେବା ସ୍ୱାଦ ହିସାବରେ କିଛି ଲୁଣ। ଏବେ ପାଣି ୟା ଭିତରେ ଦେଇକି ୟାକୁ ଗୋଳେଇବା, କିନ୍ତୁ ଧ୍ୟାନ ଦେବେ ପାଣି ଏକା ସାଙ୍ଗେ ଦେବେନି, କାରଣ ପାଣି ଏକା ସାଙ୍ଗେ ଦେଲେ ଏଇଟା ଗେଟା ହେଇଯିବାର ଚାନ୍ସ ଥାଏ। ତେଣୁ ଅଳ୍ପ ଅଳ୍ପ ପାଣି ଆଡ୍ କରିକି ଏମିତି ଗୋଳେଇ ଗୋଳେଇ ପୁଣି ପାଣି ଦେବେ। ଏଠି ମୋଟାମୋଟି ଗୋଟେ କପ୍ ର ପାଣି ମୁଁ ଆଡ୍ କରିସାରିଲିଣି। ଏବେ ଆଉ ଅଧ କପ୍ ର ପାଣି ଆଡ୍ କରିକି ଆମେ ୟାକୁ ଗୋଳେଇବା। ନା, ଏହାର କନ୍ସିଷ୍ଟେନ୍ସି ଆଉ ଟିକେ ପତଳା ହବା ଦରକାର, ତେଣୁ ଆଉ ଟିକେ ପାଣି ଆମେ ଏଥିରେ ଆଡ୍ କରିବା। ଆବଶ୍ୟକ ହିସାବରେ ଆମେ ଅଳ୍ପ ଅଳ୍ପ ପାଣି ହିଁ ଆଡ୍ କରୁଛେ, ନହେଲେ ଏଇଟା ପାଣିଆ ହେଇଯାଇପାରେ। ଆଉ ଅଧ କପ୍ ର ପାଣି ଆଡ୍ କରିକି ଆମେ ଗୋଳେଇ ଗୋଳେଇକି ଦେଖୁଛେ କେତେ ବହଳିଆ ହବ। ମୋଟାମୋଟି ଏଠି ଆମର 2 କପ୍ ର ପାଣି ଲାଗିଗଲା। 2 କପ୍ ର ପାଣି ଦେଇକି ୟାକୁ ଆମେ ଭଲକି ଫେଣ୍ଟିକି ଗୋଳେଇ ଦେଇଛେ। ଟେକି ପକେଇଲେ ଏମିତି ପାଣିଆ ଟାଇପ୍ ର ତଳେ ପଡ଼ିବା ଦରକାର। ବର୍ତ୍ତମାନ ଦେଖନ୍ତୁ ସୁନ୍ଦର ଭାବରେ ଆମର ପିଠଉଟି ରେଡି ହେଇଯାଇଛି। ୟାକୁ 15-20 ମିନିଟ କଭର ଦେଇକି ରେଷ୍ଟ କରିବାକୁ ଛାଡ଼ିଦେବା। ଗ୍ୟାସ୍ ଅନ୍ କରି ଗୋଟେ କଡେଇ ଗ୍ୟାସ୍ ଉପରେ ବସେଇଦେବା, କିଛି ସମୟ ତାକୁ ଗରମ ହବାକୁ ଦେବା। କଡେଇଟି ବର୍ତ୍ତମାନ ଗରମ ହେଇଯାଇଛି, ଏଥିରେ ନେଇଯିବା ଗୋଟେ କପ୍ ର ବୁଟ ଡାଲି। ନେକ୍ସଟ ଦେଇଦେବା ହାଫ୍ କପ୍ ର ବାଦାମ। ତାପରେ ଦେବା ହାଫ୍ କପ୍ ର ଛୋଟ କଟା ଯାଇଥିବା ନଡ଼ିଆ। ଏବେ ଦେଇଦେବା 2 ଶୁଖିଲା ଲଙ୍କା। ଲଙ୍କାର ପରିମାଣ କମ୍ ବେଶୀ ଆପଣ ନିଜ ସ୍ୱାଦ ହିସାବରେ କରିପାରିବେ। ଗୋଟେ ଚାମଚ ର ଦେଇଦେବା ଭୃଷଙ୍ଗ ପତ୍ର। ଏବେ ସବୁ ଗୁଡିକ ମିଶେଇକି ଭଲ ଭାବରେ ଭାଜିଦେବା, ଯେମିତି ଏଇଟା ହାଲକା ସୁନେଲି ରଙ୍ଗ ଆସିଯିବ। ଦେଖନ୍ତୁ ଦେଇଥିବା ବାଦାମଟି ମଧ୍ୟ ହାଲକା ଫୁଲକା ଫୁଟିଗଲାଣି, ଆଉ ୟା ଭିତରେ ଥିବା ବାକି ସବୁ ସାମଗ୍ରୀ ଗୁଡିକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆଉ ବେଶୀ ଭାଜିବାନି, ଗ୍ୟାସ୍ଟି ଅଫ୍ କରିଦେଇକି କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଦେଖନ୍ତୁ ସବୁ ସାମଗ୍ରୀ ଗୁଡିକ ଭଲ ଭାବରେ ଥଣ୍ଡା ହେଇଗଲାଣି। ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ ଭିତରେ ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଯିବା। ଗୋଟେ ଚାମଚ ପାଖାପାଖି ଦେଇଦେବା ତେନ୍ତୁଳି। ଯଦି ତେନ୍ତୁଳି ଆପଣଙ୍କ ପାଖରେ ନଥାଏ ତାହେଲେ ଆପଣ ଦହି ମଧ୍ୟ ଦେଇପାରନ୍ତି। ବର୍ତ୍ତମାନ ଏଥିରେ କିଛି ପାଣି ଦେଇଦେବା, ଗ୍ରାଇଣ୍ଡର ଜାର୍ ର କଭର ଦେଇକୁ ଚିକ୍କଣ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଗ୍ରାଇଣ୍ଡିଙ୍ଗ କରି ଆମେ ଏହାର ଗୋଟେ ଚିକ୍କଣ ପେଷ୍ଟ ପାଇଯାଇଛି, ୟାକୁ ଗୋଟେ ବୋଲ୍କୁ କାଢ଼ିଦେବା। ଏଥିରେ ଦେଇଦେବା ସ୍ୱାଦ ହିସାବରେ କିଛି ଲୁଣ। ଆପଣ ଆଗରୁ ମଧ୍ୟ ମିକ୍ସ କରିପାରନ୍ତି ଲୁଣକୁ, ମୁଁ ଆଗରୁ ଦେଇନଥିଲି ବୋଲି ପରେ ଲୁଣଟିକୁ ଆଡ୍ କରୁଛି। ଭଲ ଭାବରେ ମିଶେଇଦେବା। ଗ୍ୟାସ୍ ଅନ୍ କରିକି ଗୋଟେ ତଡ଼କା ପ୍ୟାନ୍ ଆମେ ଗ୍ୟାସ୍ ଉପରେ ବସେଇ ଦେଇଛେ, ଆଉ ସେଥିରେ ଗୋଟେ ଚାମଚ ର ଦେଇଦେଇଛେ ଯେକୌଣସି ଖାଇବା ତେଲ। ଏବେ ତେଲଟି ଗରମ ହେଲା ପରେ ତା ଭିତରେ ଦେଇଦେବା ଗୋଟେ ଚାମଚ ପାଖାପାଖି ଗୋଟା ସୋରିଷ। ସୋରିଷଟି ଫୁଟିବା ଭିତରେ ଆମେ ତା ଭିତରେ ଆଡ୍ କରିଦେବା ଗୋଟେ ଚାମଚ ର ଭୃଷଙ୍ଗ ପତ୍ର, ଅଳ୍ପ କିଛି ହିଙ୍ଗୁ, ତା ଛଡ଼ା ଦେଇଦେବା ଗୋଟେ ଶୁଖିଲା ଲଙ୍କା। ସବୁଗୁଡିକ ଭଲ ଭାବରେ ଫୁଟିବାକୁ ଟିକେ ସମୟ ଦେବା। ଭଲ ଭାବରେ ଆମର ଫୁଟି ଯାଇଛି ସବୁଗୁଡିକ। ବର୍ତ୍ତମାନ ଗ୍ୟାସ୍ଟି ଅଫ୍ କରିକି ସେଠିକୁ ଏ ଚଟଣୀର ପେଷ୍ଟ ଉପରେ ଦେଇଦେବା। ଦେଖନ୍ତୁ ସୁନ୍ଦର ଭାବେ ରେଡି ହେଇଗଲା ଆମର ଏଇ ଚଟଣୀଟି। ଆପଣ ଏହିପରି ଚଟଣୀ ଘରେ ବନାନ୍ତୁ, ବିନା ପିଆଜ ରସୁଣରେ ଏଇ ଚଟଣୀଟି ଯେକୌଣସି ପର୍ବପର୍ବାଣୀରେ ବନେଇକି ମଧ୍ୟ ଆପଣ ଜଳଖିଆ ସହିତ ସାଇଡ୍ରେ ଖାଇପାରିବେ। ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ଦୋସା ତାୱା ବସେଇ ଦେଇଛେ ଗ୍ୟାସ୍ ଉପରେ। ରୁଟି କରୁଥିବା ତାୱାରେ ଆପଣ ପିଠା କରିବେନି, କାହିଁକି ନା ସେଟା ଭଲରେ ଉଠେନି। ଯଦି ଆପଣ ରୁଟି କରିବା ତାୱାରେ ପିଠା କରୁଛନ୍ତି ତାହେଲେ ତା ପୂର୍ବରୁ ଏହିପରି ପିଆଜକୁ ଫାଳ କରିକି ତା ଉପରେ ଗୋଟେ ଥର ଘଷି ଦେବେ। ହାଲକା ଏଥିରେ ତେଲ ଆଡ୍ କରିଦେବା, ହାଫ୍ ଚାମଚ ପାଖାପାଖି ତେଲ। ତାକୁ ମଧ୍ୟ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବା। ତାୱାଟିକୁ ଭଲରେ ଗରମ କରିକି ତେଲ ସ୍ପ୍ରେଡ୍ କରିବେ, ତାଦ୍ଵାରା ଆମର ପିଠାଟି ସୁନ୍ଦର ଭାବରେ ଉଠିବ। ବହୁତ ସମୟରେ ପିଠା ତାୱା ଛାଡ଼େନି, କିଛି କିଛି ଜିନିଷ ଉପରେ ଧ୍ୟାନ ଦେଲେ ଆମର ପିଠାଟି ପରଫେକ୍ଟଲି ହବ। କଭର ଖୋଲିକି ଗୋଟେ ଥର ଚେକ୍ କରିଦେବା,
सुंदर कंसिस्टेंसी अच्छी। गुट्टे चिमटा पाखा पाखी दे दबा बेकिंग सोडा पर 1/4 चम्मच रे बेकिंग सोडा में इधर ऐड कर दबा। तापरे आकु भल्लो हबरे गोळेबा। बेकिंग सोडा में एकदम लास्ट रे देली कारण आगुरु देले आम पिठाटी भल फुली बनी तेणु बेकिंग सोडा सब बले लास्ट जेते आपण पिठा करिया को जाउचंती तावाटी गरम हो जाइछि सेही समय रे देकी आकु बढ़िया से गोळे देबे। गुट्टे दिगरे ही गोळेबे जहा द्वारा आम या भितरे फेणोटा रहिबो आमर पिठोटा मध्ये भल हबरे फुलिबो। सोडा देला पर आग अपेक्षा देखो पिठोटा मध्ये हमर काफी फुली गलानी बस हमें तको गोटे डायरेक्शन रे बुले बुले भल भाव गोले देले। बर्तन तावा पर दे दो किसी पानी पानी दे के ताको एपड़े भाव गोटे टिश्यू रे भल भाव पोछी दवा। तावा टी बेसी गरम हेले आम दोसाटा भल हबनी तेणु दोसा करिया पूर्व तावा को टिके पानी दे के परिष्कार करदेवे। मुझे दि डंकी पिठो दे के ताको सुंदर भाव स्प्रेड करबी चारिआड़ को पूरा पतला ए टाइम करूछी पिठाटी देखंतु। गैस रो फ्लेम सीमि रखिबे काहेकि ना पिठोटी दबा भितरे तावाटी जेमती न तत्ती जाउ। तावाटी जदि टिके थंडा न करिवे ताहाले आमे दोसा कला बेले सेटा ऊपर को उठि जिवा ठीक से आमे शेप दे पारुनी। देखंतु ऊपरटी सुंदर भाबे सुखी गलाणी माने दोसाटी जतरा सेकी होबो सेतरा फ्लेम टी आपण बढाय देबे गैस रो। याकु एबे साइड रु कड छड़े कि उल्टे दबा बढ़ाए देखो आम पिठाटी छाड़ी जाऊँगी तावा को यही पर सुंदर सहज भाव आपड़ दोसा बनई पारे। मत कमेंट करके जन जदि अलग कौन से दोसार आपड़ रेसीपी चाहूँगी से आइटम टी आपको करके गोटे थर निश्चय देखेबे। ये देखो मुझ एक्सट्रा तेल आड करनी आपड़ चाहिए गोटे चामच तेल आड करके बनई पारे। सुंदर भाव पिठाटी रेडीगला एवं गोटे जगह को ताको काढ़ दबा। पिंजे तेल टी भल भाव घसी देले एवं देदबा पिठो दोसा बैटर टिके पानिया हेले ही पतला हबो मोटा कर देले सेटा भल भाव पतला हबनी आ दोसाटी मध्ये परफेक्टली हबनी। जदि दोसाटी आपण कुरकुरिया चाहूँचंती बा चाहूँचंती टिके क्रिस्पी हो ताहाले आपण गैस रो फ्लेम लो मीडियम करके ही सेकिबे। काफी सुंदर भाव हेइ जाइछि बेसी टाइम न दे कि गोटे जगार काट दबा। एपरि नुआ नुआ रेसीपी पाइबाको हेले ओडिया डाइट रेसीपी को सब्सक्राइब करे सहित साइड रे बेल आइकन को निश्चय प्रेस कर दियंतु। पुणी देखा हबो खाली आउ गोटे नुआ रेसीपी रे सहित सेति पर्यंत मते दियंतु विदा। टाटा बाय बाय।